ହୁଁ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନିଗମକଳ୍ପତରୁ ଗଳିତଂ ଫଳଂ ସୁଖମୁଖାତ୍ ଅମୃତଦ୍ରବ ସଂସ୍ଥିତଂ ପିବतं ଭାଗବତ ରସମାଳୟ ମୁହୁରରସିକା ଭୁବି ଭାବୁକା। ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ ଆନନ୍ଦେ ନନ୍ଦ ସାରି ସର୍ବ ମଥୁରାପୁରେ ପ୍ରବେଶିଲା ବସୁଦେବର ଭେଟ ହେଲା। ବ୍ୟାସ କୁମର ମୁଖୁ ଶୁଣି ଅମୃତ ଭାଗବତ ବାଣୀ ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ ଉଠି ଯୋଡ଼ିଣା ବେନିକର ରାଜନା ବୋଲଇ ଉତ୍ତର ରାଜା ପରୀକ୍ଷିତ ବାଚ ଭୂମିନୀ ହୋଇଲି ପବିତ୍ର ଶୁଣି ଚରିତ ଭାଗବତ କୃଷ୍ଣଙ୍କୁ ବାସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ ତହିଁକି କଲେ ବନମାଳି ଶୁଣିନା କୃଷ୍ଣ ବାଳ ଖେଳି କହି ପବିତ୍ର ମୋତେ କର ସେ ବଇ ଚରଣେ ତୁମ୍ଭର ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର ଶିଶୁକ ବାଚ ନିଦ୍ରା ଜଗତ ମୋହିଥିଲା ବସୁଦେବ ଯେ ଥୋଇ ଗଲା ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ ଦେଖିଲା ହୋଇଛି ତନଏ ନନ୍ଦଙ୍କୁ କହିଲେ ଥୋକାଏ ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ।